ମୁଁ ଜାଣି ସାରିଛି ସେଇଟା ଗୋଟେ ଡକାୟତ चोर मान सौदा आसे कथा सुनले मुंड खराब हो निज स्त्री को मर्डर करी जेल जाइला जीवन किछि
देखिला 이리라 देखिथि니 그래서 뭐 밖으로 둘이 자이지 너무 देखिला भरे होते लगिला तुम्हें वो जीरो कोई वो जो मैं बाकुरे होची मोई आकोए चिराई지 제이티 바이토 왜게 거리기였지 ওরে মহাপাপী অমনিଷ তো ଗୋଟେ ସେଇପାଇଁ ଭଗବାନ ତୋଠାରୁ ତୋ ଝିଅକୁ ଛଡ଼େଇ ଦେଇଛନ୍ତି ଆଉ କୋଉଦିନ ତୁ ମତେ ଝିଅ ବୋଲି କହିବନି ତୋ ଭଳି ଅମଣିଷର ଝିଅ ଅପେକ୍ଷା ମରିଯିବା 100 ଗୁଣର ଭଲ করে খাই তুমি তাকে আশীর্বাদ করো সে ভলরে খাও খুশিরে রই খাও তাকে কেবে লুহ নআসো কেবে লুহ নআসো
ଏତେ ବର୍ଷର ପୁରୁଣା ସ୍ମୃତିକୁ ସାଇତି ରଖିଛୁ ତୁ ଏଠି ଆରେ ବାହ ଏତେ ବଡ ବଙ୍ଗଳା କୋଟିପତି ଘର ଏ ଜଗ ଆରେ ତୋ କିସ୍ମତ ଖୋଲିଗଲା ରେ ଲଟେରୀ ଲାଗିଗଲା ମୁଁ ପଚାରୁଛି ତୁ ଏଠି କାହିଁକି ଆସୁଛୁ କଣ ପାଇଁ ଏ ଘରକୁ ଆସିଛୁ ସୁହାନୀ ମୁନ୍ନି ତୋ ଝିଅ ସେ ମୋ ଝିଅ ନୁହେଁ ମୋ ଝିଅ ନୁହେଁ ଯେ ତୁ ବଡ ଗେମ୍ ଖେଳିଦେଲେ ଜଗ ସାରା ତୁ ତୋ ଝିଅକୁ ଧରି ଏଠି ଆରାମରେ ରହିବୁ ଆଉ ମୁଁ ସାରାଟି ପର ଦ୍ୱାର ବୁଲିବି ସତ କହୁଛି ସେ ମୋ ଝିଅ ନୁହେଁ କା ଝିଅ ତା ପ୍ରମାଣ ହଉଛି ଏଇ ଫଟୋ ତୋର ଆଉ ନିରୁପମାର ଫଟୋ ଦେଖିଲେ ସମସ୍ତେ କହିବେ ସେ କା ଝିଅ ଦେଖ ଦେଖ ଜଗନ ଦେଖ ନିରୁପମା ସୁହାନୀ ଚେହେରା ଠିକ ଦେଖା ରହେ ସିକନ୍ଦରେ ମୁଁ ତ ହାତ ଧରୁଛି ତୁ କଥା କାହାକୁ କହନା ନହେଲେ ମୋ ଝିଅଟା କାନ୍ଦିବ ଆରେ ମୁଁ ବଞ୍ଚି ଥାଉ ତ ମୋ ଝିଅଟା କାନ୍ଦିବ ମୁଁ ଏକଥା ସହି ପାରିବିନି ରେ ମୁଁ ତ ଗୋଡ଼ ଧରୁଛି ହଉ ଠିକ ଅଛି ମୋ ମୁହଁ ବନ୍ଦ ରଖିବାକୁ ହେଲେ ତତେ ଡାକି ମତ ଦେବାକୁ ପଡିବ କି ମତ 5 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଆରେ 500 ଟଙ୍କା ମୋ ପାଖରେ ନାହିଁ 5 ଲକ୍ଷ ଟଙ୍କା ତତେ ମୁଁ କୋଉଠୁ ଆଣିକି ଦେବି ଚୋରି କରିବୁ ଆଉ କାହା ଘରୁ ନୁହଁ ତୋ ଝିଅ ଘରୁ ଚୋରି କରିବୁ ତୋ ଝିଅ ତ ଏତେ ବଡ ଘର ମାନିକି ନାହିଁ 5 ଲକ୍ଷ ତା ପାଖରେ କିଛି ନୁହଁ ଯା ତୋ ଝିଅ ଟିକେ ଚେରି ଖୋଲି 5 ଲକ୍ଷ ଆଣି ମତେ ଦେଇ ଝାମେଲା କଥା ତୁ ଯଦି ଚାହୁଁଛୁ ସୁହାନୀ ତୋ ଝିଅ ବୋଲି କେହି ନ ଜାଣନ୍ତୁ 5 ଲକ୍ଷ ଦେଇଲେ ମୁଁ ମୁହଁ ବନ୍ଦ କରି ରଖିବି 4 ଦିନ ସମୟ ଦେବି 5 ଲକ୍ଷ ଦବୁ ଝାମେଲା କଥା